ମୋ ପୁଅ ଗାଡ଼ି ମଟର ଦେଖିଲେ ମୋତେ ଜମା ପଚାରେନି। ମୋତେ ସେତେବେଳେ ଲାଗେ, ଇଏ ମୋ ଛୁଆ ନା କାହା ଛୁଆ? କ'ଣ ରାନ୍ଧିବି ବୋଲି ଭାବୁଥିଲି, ହେଲେ ଦେଖିଲା ବେଳକୁ ତା ସ୍ମାଇଲ୍ ଦେଖିଲ ତ, କେତେ ବଢ଼ିଆ ହସୁଛି ସେ। ତାପରେ ବୁଢ଼ାଟା ପୋଇ, ତାପରେ କୁନ୍ଦୁରି ଆଣିକି ଆସିଥିଲା। ମୁଁ ରଖିଦେଇଥିଲି। କ'ଣ ରାନ୍ଧିବି ବୋଲି ଭାବୁଥିଲି, ଠିକ୍ ସେତେବେଳେ ହିଁ ସେ ପହଞ୍ଚି ଯାଇଥିଲା। ମୋ ଭାଗ୍ୟ ଭଲ ଥିଲା। ତାପରେ ଘର ପୋଛି ସାରିକି ତା ବାବା ପଳେଇଥିଲେ, ଖାଇ ପିଇକି ଡ୍ୟୁଟି ପଳେଇଥିଲେ। ଆଉ ମୋ ପୁଅକୁ ତ ଦେଖି ପାରୁଥିବ, ମୋ ପୁଅ ବୋଧେ କହୁଥିବ, "ବାବା, ମୋତେ ବି ନେଇକି ଯାଅ।" ସେମିତି ସେ କହୁଥିବ। ए लड़की, तुम बहुत बोलती हो चपर चपर, चुप रहोगी? ମୋ ପୁଅ ଯେବେ ବି ଗାଡ଼ି ଘୋଡ଼ା ଦେଖେ ନା, ସେ ଚଢ଼ିଯାଏ ଆଉ ଜମା ବି ଆସେନି ମୋ ପାଖକୁ। ମୁଁ ତ ସେତେବେଳେ ବୁଝିପାରେନି ଇଏ ମୋ ପୁଅ ନା କାହା ପୁଅ। ଯିଏ ତାକୁ ବୁଲେଇବ, ମାନେ ସେ ତାର ସବୁ କିଛି। ସେତେବେଳେ ମୁଁ ତ ମୋର ବରଗଛ ଭଳିଆ ଝାମ୍ପିଡ଼ି ଛୁଟିକୁ ତ ମୁଁ ବହୁତ ହିଁ ଭଲ ପାଏ। ତେଲ ଦେଇଥିଲି। ତାପରେ ମୋ ପୁଅକୁ ଦେଖିପାରୁଥିବେ କେମିତି ଖେଳୁଥିଲା। ତ ସାଙ୍ଗମାନେ, ଅଧିକ କିଛି କହିବା ପାଇଁ ଚାହୁଁନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି।